ସେ ଗୋଟେ ଲେଖିକିରି ଦେଇଛନ୍ତି, ତାଙ୍କର ଲେଖା ମୂଳ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ବାତିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର 10th ଏବଂ 12th ଦୁଇଟା ଯାକ ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେଉଛୁ। ଆମର ପ୍ରିନ୍ସିପାଲ୍ ସେକ୍ରେଟେରୀ ଟିକେ ଆଇସୋଲେସନ୍ରେ ମଧ୍ୟ ଅଛନ୍ତି ଏ କରୋନା ଦୃଷ୍ଟିକୋଣରୁ, ତେଣୁ ଅଲରେଡ଼ି ବିଭାଗକୁ ଦିଆହେଇଛି ଖୁବ୍ ଶୀଘ୍ର କ'ଣ ନିଷ୍ପତ୍ତି ନିଆ ହେବା କଥା ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ। ମୁଁ ପିଲାମାନଙ୍କୁ ତ ଆଜି ସ୍ପଷ୍ଟ ଶବ୍ଦରେ ମୁଁ ସମସ୍ତ କଥା ବୁଝେଇକରି ପିଲାମାନଙ୍କୁ ଛାଡ଼ିଛି, ଯେଉଁ ପିଲାମାନେ ଆସିଥିଲେ ଦେ ଆର୍ କନ୍ଭିନ୍ସଡ୍ ଅଲସୋ। ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କ ମାଇଣ୍ଡରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ନିଷ୍ପତ୍ତି ଦିଆଯିବ।